ଯୋଗେଶ ଜୋଜୋ ପଶ୍ଚିମ ଓଡ଼ିଶା ସମ୍ବଲପୁରର ଜଣେ ସଫଳ କମେଡ଼ିଆନ୍। ୟୁଟ୍ୟୁବ୍ ହେଉ କିମ୍ବା ଅଲିଉଡ୍ ଚଳଚ୍ଚିତ୍ର, ଯୋଗେଶ ଜୋଜୋ ଏକ ସଫଳ କଳାକାର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସମ୍ବଲପୁରର ଏକ ଅଖ୍ୟାତ ପଲ୍ଲୀରୁ ଜୀବନଯାତ୍ରା ଆରମ୍ଭ କରିଥିବା ଯୋଗେଶ ଜୋଜୋ ନିଜର ସଫଳତାର ଶିଖର ଦେଶରେ ପହଞ୍ଚିବାକୁ ତାଙ୍କୁ ଏକ ସଂଘର୍ଷମୟ ଜୀବନ ଦେଇ ଗତି କରିବାକୁ ପଡ଼ିଥିଲା। ଯୋଗେଶ ସମ୍ବଲପୁରର ରସାପାଲି ଗ୍ରାମରେ 10 ଜାନୁଆରୀ 1993ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନ ନାମ ଥିଲା ଯୋଗେଶ ଉଗର, ପିତାଙ୍କ ନାମ ଥିଲା ଧନୁ ଉଗର ଓ ମାତାଙ୍କ ନାମ ଥିଲା ଜୟନ୍ତୀ ଉଗର। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ନିଜର ପ୍ରାରମ୍ଭିକ ଶିକ୍ଷା ସମାପ୍ତ ପରେ ଯୋଗେଶ ଅନ୍ନ ସଂସ୍ଥାନ ପାଇଁ ବାହାରକୁ ଯାଇଥିଲେ। ଏମିତିକି ପ୍ରଥମେ ତାଙ୍କୁ ଟ୍ରେନ୍ରେ ପାଣି ପାଉଚ୍ ବିକ୍ରି କରିବାକୁ ପଡ଼ିଥିଲା। ସେ ଯେଉଁଦିନ ପାଣି ପାଉଚ୍ ବିକି ପ୍ରଥମ 10 ଟଙ୍କା ପାଇଥିଲେ, ବହୁତ ଖୁସି ହୋଇଥିଲେ। ଏହାପରେ ସେ ଏକ ପେଟ୍ରୋଲ ପମ୍ପରେ କାମ କରିଥିଲେ। ଏହି ପେଟ୍ରୋଲ ପମ୍ପରେ କାମ କଲାବେଳେ ସେ ବିଭିନ୍ନ ଜାଗାରେ ଅଭିନୟ କରିବାକୁ ସୁଯୋଗ ପାଇଥିଲେ। ଡ୍ରାମା ଥିଏଟରରୁ କାମ ଆରମ୍ଭ କରି ଜୋଜୋ ୟୁଟ୍ୟୁବ୍ ଓ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରବେଶ କରିଥିଲେ। ସାଧାରଣ ଜନତାର ସୁଖ ଦୁଃଖ ଜୀବନଶୈଳୀକୁ ନେଇ ସମ୍ବଲପୁରୀ ଭାଷାରେ ୟୁଟ୍ୟୁବ୍ ଭିଡ଼ିଓ କରୁଥିବା ଜୋଜୋ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ଓ ରାଜ୍ୟ ବାହାରେ ନିଜର ଲୋକପ୍ରିୟତା ଅର୍ଜନ କରିଛନ୍ତି। ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଖୁସି ବାଣ୍ଟିବା ସହ ବିଭିନ୍ନ ସମସ୍ୟା ଉପରେ ଜନସାଧାରଣଙ୍କୁ ସଚେତନ କରିପାରିଛନ୍ତି। ଜଣେ ସଫଳ ଓଡ଼ିଆ ୟୁଟ୍ୟୁବର ଭାବେ ସେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଜଣେ ସଫଳ କଳାକାର ଭାବେ ଜୋଜୋ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚନ୍ତୁ, ଏହା ଆଜିର କାମନା।